ସଲାମ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to BIOS. 2020 ଯାଉଛି, ଗୋଟେ ଇଭେଣ୍ଟ ଭରା ବର୍ଷ। ବହୁତ ସାରା ଘଟଣା ଘଟିଲା, ବହୁତ କିଛି ନୂଆ ଅନୁଭବ ଦେଇଗଲା, ବହୁତ କିଛି ସ୍ମୃତି ଛଡ଼େଇ ଦେଲା। କିଛି ଲୋକଙ୍କୁ ଆମେ ହରେଇ ଦେଲୁ, କିଛି ନୂଆ ଅନୁଭୂତି ପାଇଲୁ ଏବଂ ଏ ଯେଉଁ କରୋନାର ପ୍ରକୋପ ଦେଖାଗଲା, ମଣିଷର ଚିନ୍ତା ଆଉ ଚେତନା ଭିତରେ ଗୋଟେ ଭିନ୍ନତା ଆଣିଦେଇକି ଗଲା 2020। 2021 ଆସୁଛି। ଆଶା କରୁଛୁ ପ୍ରଭୁଙ୍କର କୃପାରୁ ନୂଆ ବର୍ଷ ଆନନ୍ଦଦାୟକ ହେଉ, ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଏବଂ ବାୟସ ପରିବାର ତରଫରୁ ତାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଢେର ସାରା ଶୁଭକାମନା। ଆପଣଙ୍କର ନିଜର, ନିଜ ପରିବାରର ଏବଂ ନିଜର ପ୍ରିୟଜନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କର ନିକଟତର ହୁଅନ୍ତୁ ଏବଂ ନବବର୍ଷରେ ଢେର ସାରା ଖୁସି କରନ୍ତୁ, ମଜା କରନ୍ତୁ, ଆନନ୍ଦ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସମୃଦ୍ଧ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Happy New Year. Thank you. Hello, ହାଏ, ନମସ୍ତେ। ସ୍ୱାଗତ କରୁଛି ବାୟୋସ୍କୁ। 2020 ବର୍ତ୍ତମାନ ଆମଠୁ ବିଦାୟ ନେବାକୁ ବସିଲାଣି। 2021କୁ ଆମେ ସ୍ୱାଗତ କରିବା ପାଇଁ ଯାଉଛେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା। 2020 ଯେତେବେଳେ ଆମ ପାଖକୁ ଆସିଥିଲା, ସମସ୍ତଙ୍କ ମନରେ କିଛି ନୂତନ ଆଶା ଥିଲା, କିଛି ନୂତନ ଉଦ୍ଦୀପନା ଥିଲା କି 2020 ଆମ ପାଇଁ ସଫଳତାର ବର୍ଷ ହେବ, ଆମ ପାଇଁ ସଫଳତା ଆଣିଦେବ, ନୂଆ ନୂଆ ସୁଯୋଗ ଆଣିଦେବ। କିନ୍ତୁ କିଛି ଦିନ ପରେ ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ସମସ୍ତଙ୍କ ସ୍ୱପ୍ନ ଭାଙ୍ଗିଗଲା। ସମସ୍ତଙ୍କ ପାଖରେ ଯେତିକି ସମସ୍ତେ ଭାବିଥିଲେ ସୁଯୋଗ ଆସିବ, ସଫଳତାର ବର୍ଷ ହେବ, ସବୁକିଛି ଓଲଟ ପାଲଟ ହେଇଗଲା। କରୋନା ମହାମାରୀରେ ବହୁତ ଲୋକ ନିଜର ଜୀବନ ଜୀବିକା କୁ ବଞ୍ଚାଇବା ପାଇଁ ସଂଘର୍ଷ କରି କରି କିଛି ଜଣ ପ୍ରାଣ ବି ହରାଇଲେ, ଆମଠୁ ଆମର ପ୍ରିୟଜନମାନେ ଦୂରେଇ ଗଲେ। ନିଜର ଜୀବିକା ବଞ୍ଚାଇବାକୁ ଯାଇ କିଛି ଜଣ ପ୍ରଚେଷ୍ଟା ଜାରି ରଖିଲେ ଏବଂ କିଛି ଜଣ ସେହି ପ୍ରଚେଷ୍ଟାରେ ହାରି ମଧ୍ୟ ଗଲେ। 2021କୁ ଆମେ ଯେତେବେଳେ ସ୍ୱାଗତ କରୁଛେ, ତ ଭଗବାନଙ୍କ ନିକଟରେ ଏତିକି ତ ପ୍ରାର୍ଥନା କରିବି, ସମସ୍ତଙ୍କର ଯାହା ଯାହା ସ୍ୱପ୍ନ ଥିଲା, ଅଧୁରା ରହିଯାଇଛି, ସେ ସ୍ୱପ୍ନ ପୂରଣ ହେଉ। 2021 ସମସ୍ତଙ୍କ ପାଇଁ ସୁଖର ବର୍ଷ ହେଉ, ନୂତନ ଉଦ୍ଦୀପନା ଆଣିଦେଉ, ନୂତନ ଆଶା ଆଣିଦେଉ, ନୂତନ ସୁଯୋଗ ଆଣିଦେଉ। 2021 2020ର ଅଧୁରା ସ୍ୱପ୍ନ ସମସ୍ତଙ୍କ ପୂରଣ କରୁ। ବାୟୋସ୍ ପରିବାର ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। Happy New Year. Thank you.